ଆଜି ଆମେ ନାଥ ସାହିତ୍ୟର କିଛି ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ରାମଭିଷେକ ବଙ୍ଗଳା ନାଟକର ନାଟ୍ୟକାର କିଏ? ଅପସନ୍ ଗୁଡ଼ିକ ହେଲା ପ୍ରିୟରଞ୍ଜନ ସେନ, ସୁକୁମାର ସେନ, ମନମୋହନ ବସୁ, ମନମୋହନ ଚକ୍ରବର୍ତ୍ତୀ। ଉତ୍ତର ହେଉଛି ମନମୋହନ ବସୁ। ପରବର୍ତ୍ତୀ ପ୍ରଶ୍ନ, 1868 ମସିହାରେ ରଚିତ ଗୋପୀନାଥ ବଲ୍ଲଭ ନାଟକର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ହେଲା ରଘୁନାଥ ପରିଚ୍ଛା, ରାଧାନାଥ ପରିଚ୍ଛା, ରମାଶଙ୍କର ରାୟ, ଜଗନମୋହନ ଲାଲ। ଉତ୍ତର ରଘୁନାଥ ପରିଚ୍ଛା। ପରବର୍ତ୍ତୀ ପ୍ରଶ୍ନ, 1862 ମସିହାରେ ମିଶନାରୀମାନଙ୍କ ଦ୍ୱାରା ଇଂରେଜୀ ନାଟକରେ କଟକର କେଉଁ ସ୍କୁଲରେ ମଞ୍ଚସ୍ଥ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ରେଭେନ୍ସା ସ୍କୁଲ, ଖାରବେଳ ସ୍କୁଲ, ଆଦର୍ଶ ସ୍କୁଲ, କାଥଲିକ ସ୍କୁଲ। ଉତ୍ତର କାଥଲିକ ସ୍କୁଲ। ପରବର୍ତ୍ତୀ ପ୍ରଶ୍ନ, ନାଟକକୁ କେଉଁ ଜାତୀୟ କଳା କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଚାରୁକଳା, କାରୁକଳା, ମିଶ୍ରକଳା ଓ ଶିଳ୍ପକଳା। ଉତ୍ତର ମିଶ୍ରକଳା। ପରବର୍ତ୍ତୀ ପ୍ରଶ୍ନ, ନାଟକୀୟ ଦ୍ୱନ୍ଦ୍ୱ କେତେ ପ୍ରକାରର? ଅପସନ୍ ଗୁଡ଼ିକ ହେଲା ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ଛଅ ପ୍ରକାର। ଉତ୍ତର ଦୁଇ ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦ ନାଟକର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ହେଲା ରଘୁନାଥ ପରିଚ୍ଛା, ରାମଶଙ୍କର ରାୟ, ରାଜୀବ ବିକ୍ରମ ଭଞ୍ଜଦେଓ, ଜଳନ୍ତର ରାଜା ରାମକୃଷ୍ଣ ଛୋଟରାୟ। ଉତ୍ତର ଜଳନ୍ତର ରାଜା ରାମକୃଷ୍ଣ ଛୋଟରାୟ। ପରବର୍ତ୍ତୀ ପ୍ରଶ୍ନ, 1875 ମସିହାରେ ଜଗନମୋହନ ଲାଲା ନିଜ ଗ୍ରାମରେ କେଉଁ ମଞ୍ଚ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ହେଲା ରାଧାମାଧବ ରଙ୍ଗମଞ୍ଚ, ରାଧାକାନ୍ତ ରଙ୍ଗମଞ୍ଚ, ରାଧାକୃଷ୍ଣ ରଙ୍ଗମଞ୍ଚ, ନୀଳମାଧବ ରଙ୍ଗମଞ୍ଚ। ଉତ୍ତର ରାଧାକାନ୍ତ ରଙ୍ଗମଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ବାବାଜୀର ରଚନା କାଳ କେବେ? ଅପସନ୍ ଗୁଡ଼ିକ ହେଲା 1874, 1876, 1877 ଏବଂ 1886। ଉତ୍ତର ହେଉଛି 1877। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟ କେଉଁ ନାଟକର ଏକ ସାଧ୍ୱୀ ସ୍ତ୍ରୀ ଭାବେ ଅବସ୍ଥାପିତ? ଅପସନ୍ ଗୁଡ଼ିକ ହେଲା ସତୀ, ପ୍ରୀତି, ବୃଦ୍ଧ ବିବାହ, ବାବାଜୀ। ଉତ୍ତର ସତୀ। ପରବର୍ତ୍ତୀ ପ୍ରଶ୍ନ, "Dream is a copy of life, mirror of custom and reflection of truth" ଏହି ମନ୍ତବ୍ୟଟି କାହାର? ଅପସନ୍ ଗୁଡ଼ିକ ହେଉଛି ହଣ୍ଟରସନ୍, ଆଲାରଡାଇସ୍ ନିକୋଲ, ଷ୍ଟର୍ଲିଂ, ହଡସନ୍। ଉତ୍ତର ଆଲାରଡାଇସ୍ ନିକୋଲ। କେଉଁ ଚରିତ୍ରଟି ବାବାଜୀ ନାଟକର ନୁହଁ? ଅପସନ୍ ଗୁଡ଼ିକ ହେଉଛି ସୁବଳ ପଟ୍ଟନାୟକ, ଜେମ୍ସ ତରାଇ, ଆନନ୍ଦ ପଣ୍ଡା, ଶିବ ଭଟ୍ଟାଚାର୍ଯ୍ୟ। ଉତ୍ତର ଶିବ ଭଟ୍ଟାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସତୀ ନାଟକର ପ୍ରକାଶ କାଳ କେବେ? ଅପସନ୍ ଗୁଡ଼ିକ ହେଲା 1886, 1887, 1888, 1889। ଉତ୍ତର 1886। ପରବର୍ତ୍ତୀ ପ୍ରଶ୍ନ, ରାଧୀ ଓ ଚେମୀ କେଉଁ ନାଟକର ଚରିତ୍ର? ଅପସନ୍ ଗୁଡ଼ିକ ହେଉଛି ମଠ ମନ୍ଦିର, କଳିକାଳ, ବାବାଜୀ, ବୃଦ୍ଧ ବିବାହ। ଉତ୍ତର ବାବାଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ କାବ୍ୟ? ଅପସନ୍ ଗୁଡ଼ିକ ହେଲା ଓଡ଼ିଶା ବିଜୟ, ଭ୍ରମଭଞ୍ଜନ, ସତୀ, ବୃଦ୍ଧ ବିବାହ। ଉତ୍ତର ଭ୍ରମଭଞ୍ଜନ। ପରବର୍ତ୍ତୀ ପ୍ରଶ୍ନ, ରାଧାକାନ୍ତ ମଞ୍ଚରେ କେଉଁ ନାଟକଟି ଅଭିନୀତ ହୋଇଛି? ଅପସନ୍ ଗୁଡ଼ିକ ହେଲା ବାବାଜୀ, ସତୀ, ପ୍ରୀତି, ସମସ୍ତ ନାଟକ। ଉତ୍ତର ସମସ୍ତ ନାଟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଙ୍ଗଳା ନାଟକଟି ରାଧାକାନ୍ତ ମଞ୍ଚରେ ମଞ୍ଚସ୍ଥ ହୋଇନାହିଁ? ଅପସନ୍ ଗୁଡ଼ିକ ହେଲା ସୀତା ବିବାହ, ହରିଶ୍ଚନ୍ଦ୍ର, ସୁଭଦ୍ରା ହରଣ, ପାରିଜାତ ହରଣ। ଉତ୍ତର ସୁଭଦ୍ରା ହରଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାବାଜୀ ନାଟକର କେଉଁ ଚରିତ୍ରଟି ଅଭିନୟ କାଳରେ ବଙ୍ଗଳା ସଂଳାପ ପରିବେଷଣ କରୁଥିଲା? ଅପସନ୍ ଗୁଡ଼ିକ ହେଲା ସୁବଳ, ଯଶୁ, ଆନନ୍ଦ, ଜେମ୍ସ। ଉତ୍ତର ହେଉଛି ଯଶୁ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି କାବେରୀ ନାଟକଟିର ବିଷୟବସ୍ତୁ କେଉଁ ପ୍ରକାରର? ଅପସନ୍ ଗୁଡ଼ିକ ହେଲା କାଳ୍ପନିକ, ସାମାଜିକ, କିମ୍ବଦନ୍ତୀମୂଳକ, ଧର୍ମମୂଳକ। ଉତ୍ତର କିମ୍ବଦନ୍ତୀମୂଳକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହେ ରମାଶଙ୍କର ମୋର ମାନୁଛି ମନକୁ, ହୋଇପାରେ ଭାଇ ତୁମ୍ଭ ଗୌରୀ ପଛକୁ, ଓଡ଼ିଆ ନାଟକ ଆଉ ନୋଭେଲର ଲେଖା ପ୍ରଥମେ ତୁମ୍ଭଠାରେ ଗଲା ସିନା ଦେଖା, ଏହି ପଦଟିର ଲେଖକ କିଏ? ଅପସନ୍ ଗୁଡ଼ିକ ହେଲା ଗଙ୍ଗାଧର ମେହର, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ନନ୍ଦକିଶୋର ବଳ। ଉତ୍ତର ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, 1892 ମସିହାରେ ରାମଶଙ୍କର ରାୟ କେଉଁ ପ୍ରହସନ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲା କଳିକାଳ, ବଡ଼ଲୋକ, ଚୈତନ୍ୟଲୀଳା, ବୁଢ଼ାବର। ଉତ୍ତର ବୁଢ଼ାବର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରସେନ ଓ ଚିତ୍ରଲେଖା କେଉଁ ନାଟକର ଚରିତ୍ର? ଅପସନ୍ ଗୁଡ଼ିକ ହେଲା ବନମାଳା, ରାମ ବନବାସ, ଯୁଗଧର୍ମ, କାଞ୍ଚନମାଳୀ। ଉତ୍ତର ବନମାଳା। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି କାବେରୀ ନାଟକ କେବେ ପ୍ରଥମେ ଅଭିନୀତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 7 ଫେବୃଆରୀ 1881, 17 ଫେବୃଆରୀ 1880, 2 ନଭେମ୍ବର 1881, 23 ଜୁନ 1881। ଉତ୍ତର 7 ଫେବୃଆରୀ 1881। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି କାବେରୀ ନାଟକ ଅବଲମ୍ବନରେ କେଉଁ ନାଟକ ରଚିତ ନୁହଁ? ଅପସନ୍ ଗୁଡ଼ିକ ହେଲା ରାଜା ପୁରୁଷୋତ୍ତମ, ପୁରୁଷୋତ୍ତମ ଦେବ, କାଞ୍ଚି ରାଜା, ଅଭିଯାନ। ଉତ୍ତର କାଞ୍ଚି ରାଜା। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।